ଦେଶର ପ୍ରତ୍ୟେକ ନାଗରିକଙ୍କୁ ମାଗଣା ଟିକା ଦେବା ପାଇଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆଉ ଏଥିପାଇଁ ଦେଶରେ ଚାଲିଛି ବିଶ୍ୱର ସବୁଠାରୁ ବଡ଼ ଟିକାକରଣ ଅଭିଯାନ। ତେବେ କିଛି ରାଜ୍ୟ ଓ ନେତା ଦେଶରେ ଟିକା ଅଭାବ ଓ ଟିକା ମିଳୁନଥିବା ନେଇ ବୟାନ ରଖିଛନ୍ତି। ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାନଫିଆ। ଏଭଳି ମିଥ୍ୟା ଓ ଖାମଖିଆଲ ବିବୃତ୍ତି ଦେଇ ଲୋକଙ୍କୁ ଆତଙ୍କିତ ନ କରିବାକୁ ସେ ରାଜ୍ୟ ଓ ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି। କେବେ ଏ କେତେ ପରିମାଣର ଟିକା ମିଳିବ ତାହା ରାଜ୍ୟମାନଙ୍କୁ ଭଲ ଭାବେ ଜଣା। ହେଲେ କିଛି ରାଜ୍ୟ ଟାର୍ଗେଟ୍ କରି ଏପରି ଟ୍ୱିଟ୍ କରୁଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଗଣମାଧ୍ୟମରେ ଦ୍ୱନ୍ଦ୍ୱ ଓ ଚିନ୍ତା ସୃଷ୍ଟି ଭଳି ବିବୃତ୍ତି ଦେଉଥିବା ନେତାମାନେ ଆନୁଷଙ୍ଗିକ ତଥ୍ୟ ସମ୍ପର୍କରେ ଅବଗତ ନଥିବା କହିଛନ୍ତି ମାନଫିଆ। ଜୁନ୍ ମାସରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ପଠାଇଛି 11,46,00,000 ଟିକା ଏବଂ ଜୁଲାଇରେ ଏହି ପରିମାଣକୁ 13,50,00,000କୁ ବୃଦ୍ଧି କରାଯାଇଛି। ଜୁଲାଇରେ କେଉଁ ରାଜ୍ୟକୁ କେତେ ପରିମାଣର ଟିକା ପଠାଯିବ ତାହା ଜୁନ୍ 19 ରାଜ୍ୟମାନଙ୍କୁ ଜଣାଇ ଦିଆଯାଇଥିଲା, ଯାହାଫଳରେ ରାଜ୍ୟମାନେ ସଠିକ୍ ଯୋଜନା ପ୍ରସ୍ତୁତ କରି ଲୋକଙ୍କୁ ଟିକା ଦେଇପାରିବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।